ଜୀବନରେ ବ୍ୟକ୍ତି ସେବେ ସୁଖୀ ରହିପାରିବ ଯେବେ ତା ପାଖରେ ସନ୍ତୋଷ ଆଉ ଆନନ୍ଦ ଥିବ। ସନ୍ତୋଷ ଆଉ ଆନନ୍ଦ ତା ଜୀବନକୁ ସେବେ ଆସିପାରିବ ଯେବେ ତା ପାଖରେ ମିତ୍ର ଥିବ, କିଛି ଏପରି ଲୋକ ଥିବେ ଯିଏ ତାକୁ ପ୍ରେମ ଦେଇପାରିବେ। ସେହି ପ୍ରେମ ତାକୁ ସେବେ ମିଳିପାରିବ ଯେବେ ସିଏ ସ୍ୱୟଂ ଅନ୍ୟ କାହାକୁ ପ୍ରେମ ଦେବା ପାଇଁ ଯୋଗ୍ୟ ହୋଇଥିବ, ସ୍ୱୟଂର ଆବଶ୍ୟକତାକୁ ସ୍ୱୟଂ ପୂର୍ଣ୍ଣ କରିବାର ଯୋଗ୍ୟ ହୋଇଥିବ। ସେ ସ୍ୱୟଂର ଆବଶ୍ୟକତାକୁ ପୂର୍ତ୍ତି ସେବେ କରିପାରିବ ଯେବେ ତା ନିକଟରେ ଧନ ଥିବ। ଧନ ଅର୍ଜନ ସେବେ କରିପାରିବ ଯେବେ ତା ପାଖରେ କୌଣସି ବିଦ୍ୟା କିମ୍ବା କୌଣସି କଳା ଥିବ। ଆଉ ଏହା ଏମିତି ହିଁ ଆସିନଥାଏ, ବୁଝିଲେ? ସର୍ବପ୍ରଥମେ ଆଳସ୍ୟ ତ୍ୟାଗ କରନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି ପୂର୍ଣ୍ଣ ନିଷ୍ଠାର ସହ କର୍ମ କରନ୍ତୁ। ବିଦ୍ୟା ଦ୍ୱାରା ସମ୍ପୂର୍ଣ୍ଣ ହୋଇଯାଆନ୍ତୁ। ସେବେ ହିଁ ମିଳିବ ଆପଣଙ୍କୁ ସୁଖ, ଆଉ ସେବେ ହିଁ ମିଳିବ ପ୍ରେମ, ଆଉ ସେବେ ହିଁ ଆପଣ ବହୁ ଆନନ୍ଦର ସହିତ ଜୀବନ ବ୍ୟତୀତ କରିପାରିବେ। ରାଧେ। ଏଇ କୋମଳ ଘାସକୁ ଦେଖୁଛନ୍ତି ଆପଣ? ଏତେ କୋମଳ ଯେ କୌଣସି ବାଳକ ମଧ୍ୟ ଆସି ଏହା ଉପରେ ବସିଯିବେ ତେବେ ଇଏ ଦବି ଯାଇଥାଏ। ଏକ ଛୋଟିଆ ମୂଷା ଆସି ମଧ୍ୟ ନିଜ ଦାନ୍ତ ଦ୍ୱାରା ଏହାକୁ କାଟି ଦେଇପାରିଥାଏ। ଆଉ ଯଦି କୌଣସି ହାତୀ ଆସିଯାଏ ତେବେ ଅତ୍ୟନ୍ତ ସରଳତାର ସହିତ ୟାକୁ ମୂଳରୁ ଉପାଡ଼ି ଦେଇଥାଏ, ହଁ ନା? ଏବେ ଦେଖନ୍ତୁ, ମୁଁ ଏଇ ଘାସକୁ ବ୍ୟବହାର କରି ଗୋଟିଏ ରସି ତିଆରି କରିଛି। ଆଉ ଏବେ ସେଇ କୋମଳ ଘାସ ଗୋଟିଏ ଶକ୍ତିଶାଳୀ ବନ୍ଧନରେ ପରିବର୍ତ୍ତିତ ହୋଇସାରିଛି। ଏମିତି ବନ୍ଧନ ଯାହା କୌଣସି ହାତୀକୁ ବାନ୍ଧିବାରେ ସାହାଯ୍ୟ କରିପାରିବ। ସେହି ହାତୀ ଯିଏ ଅତ୍ୟନ୍ତ ସରଳତାର ସହିତ ଏଇ ଘାସକୁ ଉପାଡ଼ି ଫୋପାଡ଼ି ଦେଇଥାନ୍ତା। ବୁଝିଲେ ଆପଣ? ଏହି ରସି ପରି ଯେବେ ଏକାଠି ହୋଇ ରହିବେ ଆପଣ, ପରସ୍ପରର ସହାୟତା କରିବେ, ପରସ୍ପରକୁ ସାହାଯ୍ୟ କରିବେ, ତେବେ ଯେତେ ବଡ଼ ସମସ୍ୟା ହେଉନା କାହିଁକି ତାହାର ସମାଧାନ ଅତ୍ୟନ୍ତ ସହଜରେ ଆପଣ ବାହାର କରିପାରିବେ। ରାଧେ। ଏହି ସଂସାରରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ଏହି ପ୍ରଶ୍ନ କାହାକୁ ମଧ୍ୟ ପଚାରି ନିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଜଣେ ବ୍ୟକ୍ତିଙ୍କର ନାମ ତ ଅବଶ୍ୟ ଥିବ ଯାହାକୁ ସେ ନିଜର ଶତ୍ରୁ ବୋଲି ଭାବୁଥିବେ। ଚାଲନ୍ତୁ ଆପଣଙ୍କୁ ବାସ୍ତବିକତା କ'ଣ ତାହା ଜ୍ଞାତ କରାଉଛି। ଏହି ସଂସାରରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ଅନ୍ୟ କୌଣସି ବ୍ୟକ୍ତି ନୁହନ୍ତି। ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଭାବ। ସେଇ ଭାବ ଯାହା ଅନ୍ୟ କେଉଁଠାରେ ନୁହେଁ, ଆପଣଙ୍କ ମଧ୍ୟରେ ବାସ କରେ। ଏହି ଭାବ ଆପଣଙ୍କୁ ନଷ୍ଟ କରିଦେଇପାରେ, ଆପଣଙ୍କୁ ଦୁଃଖୀ କରିପାରେ। ଭାବ ଯେମିତି ଅହଙ୍କାର, ଲୋଭ, କ୍ରୋଧ, ମୋହ ଆପଣଙ୍କ ପତନର କାରଣ ହୋଇପାରନ୍ତି। ଅହଙ୍କାର ଯାହା ଅନ୍ୟ କାହାରିକୁ ମଧ୍ୟ ତୁଚ୍ଛ ଭାବିବା ପାଇଁ ବାଧ୍ୟ କରିଦେଇଥାଏ। ମୋହ ଆପଣଙ୍କୁ ବ୍ୟାକୁଳ କରିଦେଇଥାଏ। ଲୋଭ ଆପଣଙ୍କର କାମନାକୁ ବଢ଼ାଇ ଦେଇଥାଏ। ଆଉ କ୍ରୋଧ ଯାହାର ଅଗ୍ନି ସର୍ବପ୍ରଥମେ ଆପଣଙ୍କୁ ହିଁ ଜଳାଇଥାଏ। ଏବେ ଯେମିତି ଆମେ ଅନ୍ୟ ଶତ୍ରୁମାନଙ୍କ ବିଷୟରେ ଭାବିଥାଉ, ଏହି ଶତ୍ରୁ ବିଷୟରେ କ'ଣ? କେମିତି ଏହି ଶତ୍ରୁକୁ ପରାଜିତ କରିହେବ? କେମିତି ଏହି ଶତ୍ରୁକୁ ଦୂରେଇ ହେବ? ଏହି ଭାବ ଯେ କେମିତି ଏହାକୁ ପରାଜିତ କରିବେ, ଇଏ ତ ନିଜ ମଧ୍ୟରେ ବାସ କରୁଛି। କ'ଣ ଅଛି କୌଣସି ଅସ୍ତ୍ର? ଅବଶ୍ୟ ଅଛି। ଆଉ ଏହି ଅସ୍ତ୍ରର ନାମ ହେଉଛି ସନ୍ତୁଷ୍ଟି। ଇଏ ହେଉଛି ସେହି ସନ୍ତୁଷ୍ଟି ଯିଏ ଆପଣଙ୍କ ମନକୁ ଶାନ୍ତ ରଖିଥାଏ। ଇଏ ହେଉଛି ସେହି ସନ୍ତୁଷ୍ଟି ଯିଏ ଆପଣଙ୍କୁ ଜୀବନରେ ସୁଖ ଆଉ ଆନନ୍ଦର ଏହି ସାଗର ପର୍ଯ୍ୟନ୍ତ ନେଇଯିବ। ସେଥିପାଇଁ ଜୀବନରେ ସର୍ବଦା ସନ୍ତୁଷ୍ଟ ରୁହନ୍ତୁ। ଯାହା ଅଛି ତାହା ମଧ୍ୟରେ ଆନନ୍ଦକୁ ଖୋଜନ୍ତୁ। ଜୀବନ ଆହୁରି ମଧ୍ୟ ସୁଖମୟ ହେବ। ରାଧେ ରାଧେ।